ଚାଲନ୍ତୁ ଗ୍ରହମାନଙ୍କର ନାମ ଜାଣିବା। ପୃଥିବୀକୁ ଇଂରାଜୀରେ କୁହନ୍ତି ଆର୍ଥ। ବୃହସ୍ପତିକୁ ଇଂରାଜୀରେ କୁହନ୍ତି ଜୁପିଟର। ବୁଧକୁ ଇଂରାଜୀରେ କୁହନ୍ତି ମର୍କରୀ। ଚନ୍ଦ୍ରକୁ ଇଂରାଜୀରେ କୁହନ୍ତି ମନ୍। ମଙ୍ଗଳକୁ ଇଂଲିଶରେ କୁହନ୍ତି ମାର୍ସ। ସୂର୍ଯ୍ୟକୁ ଇଂରାଜୀରେ କୁହନ୍ତି ସନ୍। ଯମକୁ ଇଂରାଜୀରେ କୁହନ୍ତି ପ୍ଲୁଟୋ। ଶନିକୁ ଇଂଲିଶରେ କୁହନ୍ତି ସଟର୍ନ। ଶୁକ୍ରକୁ ଇଂରାଜୀରେ କୁହନ୍ତି ଭେନୁସ୍। ଇନ୍ଦ୍ରକୁ ଇଂରାଜୀରେ କୁହନ୍ତି ୟୁରେନସ୍। ବରୁଣକୁ ଇଂଲିଶରେ କୁହନ୍ତି ନେପଚୁନ୍। ଆଜି ପାଇଁ ଏତିକି, ଧନ୍ୟବାଦ।